3 ବର୍ଷର ଶିଶୁପୁତ୍ରକୁ ବିଷ ଦେଇଛି ସାବତ ବାପା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କସଗଙ୍ଗା ପଞ୍ଚାୟତର ଜଡ଼ାପାରା କଲୋନୀ ଗ୍ରାମର ଜଣେ 3 ବର୍ଷର ଶିଶୁପୁତ୍ରକୁ କାଶ ହେବା ଫଳରେ ତାର ମା ତାକୁ କାଶ ସିରପ ଦେଇଥିଲା। ସିରପ ଖାଇବାର କିଛି ଘଣ୍ଟା ମଧ୍ୟରେ ଉକ୍ତ ଶିଶୁପୁତ୍ରଟି ମୃତ୍ୟୁବରଣ କରିଥିଲା। ସୂଚନା ଅନୁଯାୟୀ, ଜଡ଼ାପାରା ଗ୍ରାମର ସ୍ୱର୍ଗତଃ ବୈଜନାଥ ଗଣ୍ଡଙ୍କ ବଡ଼ ଝିଅ ଗାୟତ୍ରୀ ଗଣ୍ଡ କିଛି ବର୍ଷ ପୂର୍ବେ କସଗଙ୍ଗା ପଞ୍ଚାୟତ ଅନ୍ତର୍ଗତ ଭଇଁସାଡିହି ଗ୍ରାମର ରମେଶ୍ୱର ଗଣ୍ଡଙ୍କୁ ଭଲ ପାଇବା ସହିତ ସେମାନଙ୍କ ଏକ ପୁତ୍ର ଜନ୍ମ ହୋଇଥିଲା। ଏହି ଘଟଣାରେ ଗ୍ରାମର ଏକ ମିଟିଂ କରି ବିବାହ ପୂର୍ବରୁ ପୁତ୍ର ସନ୍ତାନକୁ ନେଇ ଗ୍ରାମରେ ଏକ ମିଟିଂ କରାଯିବା ପରେ ଦୁହେଁ ଅଲଗା ଅଲଗା ହୋଇଯାଇଥିଲେ। ସେହିଦିନଠାରୁ ଗାୟତ୍ରୀ ନିଜ ପୁଅ ସହିତ ଘରେ ରହି ଆସୁଥିଲା। ପରବର୍ତ୍ତୀ ସମୟରେ ଗତ 3 ମାସ ପୂର୍ବେ ଗଞ୍ଜାପାରା ପଞ୍ଚାୟତ ଅନ୍ତର୍ଗତ ଆମ୍ବେଡ଼ା ଗ୍ରାମର ବିଶ୍ୱନାଥ ଗଣ୍ଡଙ୍କୁ ବିବାହ କରିଥିଲା ଗାୟତ୍ରୀ। ଏହି ଅବସରରେ ଆଜି ସକାଳୁ ଗାୟତ୍ରୀର ପୁଅକୁ ଥଣ୍ଡା କାଶ ହେଉଥିବା ଯୋଗୁଁ ବିଶ୍ୱନାଥକୁ ଔଷଧ ଆଣିବାକୁ କହିଥିଲା ଗାୟତ୍ରୀ। ସକାଳ 11ଟା ସମୟରେ ବିଶ୍ୱନାଥ ଏକ କାଶ ସିରପ ଆଣି ଗାୟତ୍ରୀକୁ ଦେବା ପରେ ପୁଅକୁ ସେ ଔଷଧ ଖୁଆଇ ଦେଇଥିଲା। ଏହାର କିଛି ଘଣ୍ଟା ପରେ ଉକ୍ତ ଶିଶୁପୁତ୍ରର ମୃତ୍ୟୁ ଘଟିଥିଲା। କୌଣସି ସୂତ୍ରରୁ ଖବର ପାଇ ହାଟଭରାଣ୍ଡି ଚିକିତ୍ସା ଅଧିକାରୀ ଗାୟତ୍ରୀ ଘରେ ପହଞ୍ଚି ଶିଶୁ ପୁତ୍ରଟିକୁ ମୃତ ଘୋଷଣା କରିଥିଲେ। ଘଟଣାଟି ସ୍ୱାଭାବିକ ନ ହୋଇଥିବାରୁ କୁନ୍ଦେଇ ପୋଲିସକୁ ମଧ୍ୟ ଖବର ଦିଆଯାଇଥିଲା। ଖବର ପାଇ କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଖାଇଥିବା କାଶ ସିରପ ବୋତଲ ଜବତ କରିଥିଲେ। ଏଥିସହିତ ଏହି ଘଟଣାରେ ବିଶ୍ୱନାଥ ଗଣ୍ଡଙ୍କୁ ଯୋଗାଯୋଗ କରିବାକୁ ଯାଇ ମୋବାଇଲ ସୁଇଚ୍ ଅଫ୍ ଥିବା ଯୋଗୁଁ ପୋଲିସର ସନ୍ଦେହ ଘେରରେ ଆସିଥିଲା ବିଶ୍ୱନାଥ। କୁନ୍ଦେଇ ଥାନା ଅଧିକାରୀ ଶ୍ରୀ ସେଠୀ ଆମ୍ବେଡ଼ା ଗ୍ରାମକୁ ଯାଇ ବିଶ୍ୱନାଥ ଗଣ୍ଡଙ୍କୁ ଖୋଜିବା ଆରମ୍ଭ କରିଥିଲେ। ହେଲେ ସେ ଘରେ ନଥିବାରୁ ତାକୁ ଧରିବାକୁ ରାତିରେ ପୋଲିସର ଚେଷ୍ଟା ଜାରି ରଖିଥିବା ବେଳେ ରାତ୍ର 2 ଘଟିକା ସମୟରେ ବିଶ୍ୱନାଥ ଗଣ୍ଡଙ୍କୁ ଧରିବାକୁ ପୋଲିସ ସଫଳ ହୋଇଥିଲା। ଅପରପକ୍ଷରେ ଶିଶୁପୁତ୍ରଟିର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି କହିଛନ୍ତି ଶ୍ରୀଯୁକ୍ତ ସେଠୀ। ଏହାକୁ ନେଇ ଆଜି କୁନ୍ଦେଇ ଥାନାରେ କେସ୍ ନମ୍ବର 33/23ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଗୋବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା ଜନତା ଟିଭି।